ମୋ ନାଁ ଅରୁନ୍ଧତି। ତ ବେସିକାଲି ଏଇଟା ଆମର ଫାର୍ଷ୍ଟ ଷ୍ଟୋର ପଟ୍ଟଶ୍ରୀର। ତ ୱି ଆର୍ ପ୍ରମୋଟିଂ ଓଡ଼ିଶାଜ୍ ରିଚ୍ ହେରିଟେଜ୍ ଆଣ୍ଡ କଲଚର୍, ଯେଉଁଠିକି ଆମେ ମେନ୍ ଫୋକସ୍ କରୁଛୁ ହ୍ୟାଣ୍ଡ ପେଣ୍ଟେଡ୍, ଲାଇକ୍ ହ୍ୟାଣ୍ଡ ପେଣ୍ଟେଡ୍ କଲଚର୍ ଆଣ୍ଡ ଲାଇକ୍ ଆମର ଆର୍ଟିସିଆନ୍ସମାନଙ୍କୁ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରୁଛୁ। ଆଣ୍ଡ ଲାଇକ୍ ଭେରାଇଟିଜ୍ ଅଫ୍ ଜିନିଷ ଆମ ପାଖରେ ଅଛି, ଲାଇକ୍ ଶାରୀଜ୍ ଅଛି, ଦୁପଟାଜ୍ ଅଛି, ସୁଟ୍ ପିସେସ୍ ଅଛି, କୁର୍ତ୍ତିଜ୍ ଅଛି, ମେନ୍ସ ୱେର୍ ଅଛି। ଆଣ୍ଡ ଆମେ ଆହୁରି ଆଗକୁ ବି ଭିଜନ୍ ରଖିଛୁ, ଯେମିତିକି ଆମେ କିଡ୍ସ ୱେର୍ରେ ବି ଯିବୁ। ତ ଏଇ ଆମର ଓଡ଼ିଶାର କଲଚର୍କୁ ଆଣ୍ଡ ଲାଇକ୍ ଇଣ୍ଡିଆନ୍ କଲଚର୍କୁ ଆମେ ପ୍ରମୋଟ୍ କରିବୁ ଅଲ୍ ଓଭର୍ ଓଡ଼ିଶା, ଅଲ୍ ଓଭର୍ ଇଣ୍ଡିଆ ଆଣ୍ଡ ଇଣ୍ଟରନ୍ୟାସନାଲି ଅଲ୍ସୋ ଆବ୍ରଡ୍। ସୋ ତ ଏଇଟା ଆମେ ଏଇ ଭିଜନ୍ ରଖିକି ୱି ଆର୍ ଷ୍ଟାର୍ଟିଂ ଦିସ୍ ଆଣ୍ଡ ଲେଟ୍ସ ହୋପ୍ ଫର୍ ଲାଇକ୍ ଅ ଗୁଡ୍ ଥିଙ୍ଗ୍। ଆଣ୍ଡ ୱିଥ୍ ଅଲ୍ ଗୁଡ୍ ୱିଶେସ୍ ୱି ହାଭ୍ ଷ୍ଟାର୍ଟେଡ୍ ଦିସ୍ ଆଣ୍ଡ ୱିଲ୍ ୱି ଆର୍ ଅଲ୍ ହୋପିଙ୍ଗ ଟୁ ମୁଭ୍ ଫର୍। ପଟ୍ଟଶ୍ରୀର ସେକେଣ୍ଡ ଷ୍ଟୋର୍ ଆମେ ଆକ୍ଚୁଆଲି 3-4 ଷ୍ଟୋର୍ ଖୋଲିବାର ମୋଟୋ ଅଛି, ବଟ୍ ଷ୍ଟିଲ୍ ୟୁ ୱିଲ୍ କମ୍ ଟୁ ନୋ ଆବାଉଟ୍ ଇଟ୍। ଏବେ ରାଇଟ୍ ନାଓ ୱି କ୍ୟାନ୍ ନଟ୍ ରିଭିଲ୍ ଅଲ୍ ଦ ଥିଙ୍ଗ୍ସ ଆଣ୍ଡ ଲାଇକ୍ ୱି ଆର୍ ଲୁକିଂ। ରେଟ୍ ଆପଣଙ୍କର ସି ଲାଇକ୍ ଦୁପଟାଜ୍ ଅଛି ଆମର 1000ରୁ ଷ୍ଟାର୍ଟିଂ ଅଛି, ଲାଇକ୍ 10,000 ଆରାଉଣ୍ଡ ଆପଣ ୱିଥ୍ ମାନେ କାମକୁ ନେଇକି ଆପଣ ଭେରାଇଟିଜ୍ ଅଫ୍ ରେଞ୍ଜେସ୍ ପାଇବେ। ଆଣ୍ଡ ଶାରୀଜ୍ ଅଛି ଯେମିତି ଆପଣ 3,500ରୁ ନେଇକି 40,000-50,000 ଅଧିକ ସି ଏଇଟା କାମକୁ ନେଇକି ଆଣ୍ଡ ଶାଢ଼ୀର ମାନେ କ୍ୱାଲିଟି ଆଣ୍ଡ କାମକୁ ନେଇକି, କାମ ଯେମିତି ୱିଭିଙ୍ଗ ଅଫ୍ କ୍ୱାଲିଟିକୁ ନେଇକି, ତ ୟୁ ୱିଲ୍ ଗେଟ୍ ଦ ପ୍ରାଇସେସ୍ ଆକର୍ଡ଼ିଂଲି। ଆଣ୍ଡ ସେମିତି ପ୍ରାଇସେସ୍ ଅଛି ଆମର, କୁର୍ତ୍ତିଜ୍ ବି ଅଛି ଯେମିତିକି ଆପଣ ପାଇବେ 1500ରୁ ନେଇକି ଆପଣ ପାଇପାରିବେ 10,000-15,000 ପର୍ଯ୍ୟନ୍ତ, ସେଇଟା କାମକୁ ନେଇକି ଅଛି। ଓଡ଼ିଶା ସବୁ ଆମେ ରିଚ୍ କଲଚର୍କୁ ଆମେ ବେଶୀ ପ୍ରମୋଟ୍ କରୁଛୁ ଆଣ୍ଡ ଆର୍ଟିଷ୍ଟମାନଙ୍କୁ ବେଶୀ ପ୍ରମୋଟ୍ କରୁଛୁ ଆଣ୍ଡ ୱି ଆର୍ ଟ୍ରାଇଂ ଟୁ ଗିଭ୍ ମୋର୍ ଏମ୍ପ୍ଲୟବିଲିଟି ଟୁ ପିପଲ୍ ଆର୍ଟିଷ୍ଟ ଆଣ୍ଡ ଲାଇକ୍ ସେମାନଙ୍କର କେମିତି ଲାଇଭଲିହୁଡ଼୍କୁ ଆମେ ବେଶୀ ସୁଧାରି ପାରିବୁ। ସୋ ଦିସ୍ ଇଜ୍ ଆର୍ ମୋଟୋ। ଥ୍ୟାଙ୍କ୍ ୟୁ ଥ୍ୟାଙ୍କ୍ ୟୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।